ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ ଅଛି, ସେଇଠି ହଜାରେ ଲୋକ ମରୁଛନ୍ତି। ତାମାନେ ଆପଣ ଚିନ୍ତା କରନ୍ତୁ କେଉଁ ଭଳି ଆମର ମେଡିକାଲ ବ୍ୟବସ୍ଥା। ବର୍ଷେ ଆଗରୁ ଆସିନଥିଲି, 2018 ମସିହାରେ ଆସିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲି, ତାଙ୍କର ଯେଉଁ ପ୍ରତିଶ୍ରୁତିକୁ ମନେ ପକାଇ ଦେଇଥିଲି, ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ପୁରା ହେବ ବୋଲି। କିନ୍ତୁ ଯେତେବେଳେ ପୁରା ନହେଲା, ଆର ବର୍ଷ ତାଙ୍କ ମଡ଼େଲକୁ ବହିକି ନେଇକି ଆସିଥିଲି, ତାଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସେ ମୋତେ ଭେଟି ନଥିଲେ। ଯାହା ଘଟିଥିଲା ଆପଣମାନେ ଜାଣିଛନ୍ତି। ତାପରେ ତାଙ୍କ ଅଧିକାରୀମାନେ ମୋତେ ଭେଟିଥିଲେ, କହିଥିଲେ କି ରାଉରକେଲାରେ ଯେଉଁ ସମସ୍ୟା ଅଛି, ଯେଉଁଗୁଡ଼ା ସବୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ତାର ସମାଧାନ କରିବେ ବୋଲି। କିନ୍ତୁ ହେଇପାରିଲା ନାହିଁ। ରାଉରକେଲାରେ ବିଶ୍ୱକପ୍ର ସହର କରାଗଲା, ରାଉରକେଲାରେ ବିଶ୍ୱକପ୍ର ହକି ଖେଳ କରାଗଲା, ଜାଗା ଜାଗାରେ ବିଶ୍ୱକପ୍ର ସହରର ବୋର୍ଡ଼ ମରାଗଲା। କିନ୍ତୁ ଆଜି ଦୁର୍ଭାଗ୍ୟର କଥା, ସେହି ବିଶ୍ୱକପ୍ ସହରରେ ହଇଜାରେ ଲୋକ ମରୁଛନ୍ତି, 13-15 ଜଣ ଲୋକ ସେଠି ହଇଜାରେ ଲୋକ ମଲେଣି। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ବ୍ୟବସ୍ଥା କ'ଣ ଆପଣମାନେ ସେଇଥିରୁ ଚିନ୍ତା କରନ୍ତୁ। ରାଉରକେଲା ରାଜ୍ୟ ସରକାର ରାଉରକେଲାରେ କେଉଁଭଳି ଭାବେ ବିକାଶ କରିଛନ୍ତି, ସେହି ସମସ୍ୟାକୁ ନେଇକି ମୁଁ ବାରମ୍ବାର ଆଗରୁ ବି ଆସିଛି, ଆଜି ଆସିଛି, ବାଧ୍ୟ ହୋଇ ଗ୍ରିଭାନ୍ସ ଅଫିସ୍ ସାମ୍ନାରେ ବସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆସିବେ, ତାଙ୍କୁ ରାଉରକେଲା ବିଷୟରେ ଜଣାଇବି, କାରଣ ରାଉରକେଲାରେ ଗୋଟେ ବ୍ରିଜ୍ ଆଜି ପର୍ଯ୍ୟନ୍ତ ହୋଇପାରିଲାଣି, ଦେଓ ନଦୀ ଉପରେ 150 ମିଟର ବ୍ରିଜ୍ ରାଜ୍ୟ ସରକାର କହୁଛନ୍ତି ବିକାଶ କରିଛନ୍ତି। ରାଜ୍ୟ ସରକାରଙ୍କୁ ଆମେ ବାରମ୍ବାର କହିଛୁ, ରାଉରକେଲାରେ ICU ବ୍ୟବସ୍ଥା ନାହିଁ, ରାଉରକେଲା ହସ୍ପିଟାଲ ICU ବ୍ୟବସ୍ଥା ନାହିଁ, ରାଉରକେଲାରେ ସବୁ ପ୍ରକାର ଡକ୍ଟର ନାହାନ୍ତି। ଆପଣ ପ୍ରତିଶ୍ରୁତି ଦେଇଥିଲେ କ୍ୟାପିଟାଲ ହସ୍ପିଟାଲ ଭଳି ରାଉରକେଲାର ହସ୍ପିଟାଲକୁ କରିବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ କଲେ ନାହିଁ। ତାକୁ ବାରମ୍ବାର ଆମେ ଜଣାଇ ସାରିଲା ପରେ ମଧ୍ୟ ତାର ସମାଧାନ ହେଲାନି, ଆଜି ବାଧ୍ୟ ହୋଇ ଏ ଗ୍ରିଭାନ୍ସ ଅଫିସ୍ ସାମ୍ନାରେ ବସିଛି। ଏ ଆଶା ନେଇକି ବସି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆସିବେ, ଆଉ ତାର ମୋର ଅଭିଯୋଗ ନେବେ, ତାର ସମାଧାନ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।